ସମ୍ବଲପୁରୀ ଭାଷା ଓ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଅତୁଳନୀୟ ଅବଦାନ ଥିବା ଗୁରୁ ସତ୍ୟ ନାରାୟଣ ବୋହିଦାରଙ୍କ ଜନ୍ମତିଥି ଅର୍ଥାତ୍ ସମ୍ବଲପୁର ଦିନ ପାଳନ ପୂର୍ବରୁ ଗୁରୁ ସତ୍ୟନାରାୟଣ ବୋହିଦାରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସହ ସମ୍ବଲପୁରୀ ନୈନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ସହରର ଗୁରୁ ସତ୍ୟନାରାୟଣ ବୋହିଦାରଙ୍କ ପାର୍କଠାରେ ଅନୁଷ୍ଠିତ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ, ବରଗଡ଼ ସାଂସଦ ପ୍ରତୀପ ପୁରୋହିତ, ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଲା ଠାକୁର ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଏହାକୁ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସବୁ ପଦାଧିକାରୀମାନେ ଉପସ୍ଥିତ ଥିଲେ। ପରେ ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀଠାରେ ସମ୍ବଲପୁରୀ ଦିନ ଆୟୋଜନ ଅବ୍ୟବହିତ ପୂର୍ବରୁ ସମ୍ବଲପୁରୀ ନନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ କୁନି କୁନି ଝିଅମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରାଯାଇଥିଲା। ଏଥିରେ ପ୍ରତିଯୋଗୀମାନେ ମଞ୍ଚରେ ନୃତ୍ୟ, ସଙ୍ଗୀତ, ରାମ୍ସୋ ସମେତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ନିଜ ପ୍ରତିଭାର ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଧ୍ୟ ଆୟୋଜକ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସବୁ ପଦାଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ତେବେ କାର୍ଯ୍ୟକ୍ରମରେ ଅତିଥି ଭାବେ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ସମେତ ଉପସ୍ଥିତ ଥିବା ସବୁ ଅତିଥିମାନେ ସମ୍ବଲପୁରୀ ନନୀ କାର୍ଯ୍ୟକ୍ରମ ଆଗକୁ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା ବ୍ୟକ୍ତ କରିଥିଲେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ସମ୍ବଲପୁରୀ ଭାଷାକୁ ନେଇକିରା ବିଭିନ୍ନ କାର୍ଯ୍ୟକ୍ରମ ନେଇଛି। ଏ କାର୍ଯ୍ୟକ୍ରମ ଭିତରେ ଆଜି ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଲା ଗୁରୁ ସତ୍ୟନାରାୟଣ ବୋହିଦାରଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ଏ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ସତୀଶ ଚନ୍ଦ୍ର ଦୁବେ ଆସିଥିଲେ। ଆଜି ମାନ୍ୟବର ଏଠିକାର ସାଂସଦ ତଥା ମନ୍ତ୍ରୀଙ୍କର ସହଧର୍ମୀ ବି ଥିଲେ, ସ୍ଥାନୀୟ ବିଧାୟକ ଥିଲେ, ପୂର୍ବତନ ବିଧାୟକ ଥିଲେ, ସମସ୍ତେ ଆମେ ଥିଲୁ। ଆଉ ଏ କାର୍ଯ୍ୟକ୍ରମ ଗୋଟେ ନୂଆ ଦିଶା ଦେବା ଏଇ ଅଞ୍ଚଳକେ। ସମ୍ବଲପୁରୀ ନନୀ, ନନୀର ଶବ୍ଦକେ ନେଇକିରି ଯେମିତି ରଙ୍ଗପତିର ଗୋଟେ ଚାହତ ହେଇପାରିଲା, ସେ ପ୍ରକାର ନନୀ ବି ଗୋଟେ ଆମର ସମ୍ବଲପୁରରେ ଗୋଟେ ବହୁତ ବଡ଼ ଶବ୍ଦ ଆଏ। ତ ଆଗାମୀ ଦିନରେ ସମ୍ବଲପୁରୀ ଭାଷା, ସମ୍ବଲପୁର ମଧୁର, ସମ୍ବଲପୁରର ଯେନ୍ ମହକ ଅଛେ, ଏ ମହକକେ ଯଦି ଆମେ ସବୁଆଡ଼େ ପ୍ରତିପାଦିତ କରିପାରମା, ନିଶ୍ଚିତ ଭାବରେ ସମ୍ବଲପୁରୀର ଗୋଟେ ମାନ୍ୟତା ଭାରତ ସରକାରଙ୍କୁ ମିଳିପାରବା। ଏଥିଲାଗି ମୋର ଆଜି ବହୁତ ବଡ଼ ଗୋଟେ ଶବ୍ଦ ଥିଲା ଯେ ଗୁରୁ ସତ୍ୟନାରାୟଣ ବୋହିଦାର ଗୋଟେ ଶବ୍ଦକୋଷ କରିଛନ୍, ସେ ଶବ୍ଦକୋଷକେ ଆମେ ଆମର ଲିପି ଆକାରରେ ଯଦି କରିପାରମା, ଆମର ଭାଷାକେ ଲୋକ ପଢ଼ିପାରିବେ। ସମ୍ବଲପୁରୀର ବହୁତ ଯେନ୍ ମଧୁରତା ଅଛି ଏବଂ ଶବ୍ଦର ଯେଉଁ ଗୋଟେ ଖୁସି ମିଜାଜ ଅଛି, ସେ ବିଷୟକେ ଆଗକେ ବଢ଼ିପାରିବା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।